ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅନଙ୍ଗ ତ୍ରିପାଠୀ। ପ୍ରତିବର୍ଷ ପହିଲି ଆଷାଢ଼ରେ ବିଭିନ୍ନ ଖେଳ କୌତୁକ ଓ ପିଠାପଣାର ସମ୍ଭାର ନେଇ ଆସିଥାଏ ରଜ ପର୍ବ। କୁମାରୀମାନଙ୍କ ପାଇଁ ଏହା ଏକ ବିଶେଷ ଅବସର ହୋଇଥାଏ। ରଜ ଦୋଳି ସାଙ୍ଗକୁ ନୂଆ ପୋଷାକ ପିନ୍ଧି ସଜ ହୁଅନ୍ତି ଝିଅମାନେ। ଖୁସି ମଜାରେ ବିତିଥାଏ ସେମାନଙ୍କ ସମୟ। କିନ୍ତୁ ଏହି ରଜ ପର୍ବ କେବଳ ମଉଜ ଓ ମଜଲିସର ପର୍ବ ନୁହେଁ, ଏହି ପର୍ବ ଶିଖାଇଥାଏ ଅନେକ ନୀତି ନିୟମ। ତେବେ ଆସନ୍ତୁ ଭିଡିଓଟିକୁ ଦେଖିବା ଆଉ ଜାଣିବା ରଜ ପର୍ବ ସମ୍ପର୍କରେ। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ପ୍ଲିଜ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଟଚ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ରଜ ପର୍ବ ସମ୍ପର୍କରେ। ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ ଗଣପର୍ବ। ଭାରତର ବିଭିନ୍ନ ରାଜ୍ୟରେ ଏହି ରଜ ପର୍ବ ଭିନ୍ନ ଭାବରେ ପାଳିତ ହେଉଥିଲେ ମଧ୍ୟ ଏହା ମୁଖ୍ୟତଃ ଏକ ଓଡ଼ିଆ ପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ରଜ ସଂକ୍ରାନ୍ତି ହେଉଛି ରଜ ପର୍ବର ଦ୍ୱିତୀୟ ଦିବସ। ଏହାର ପ୍ରଥମ ଦିବସକୁ ପହିଲି ରଜ କୁହାଯାଇଥାଏ। ରଜ ସଂକ୍ରାନ୍ତିର ପରଦିନକୁ ଭୂମିଦାହ ବା ଭୂମିଦହନ ଆଉ ଚତୁର୍ଥ ତଥା ଅନ୍ତିମ ଦିବସଟି ବସୁମତୀ ସ୍ନାନ ଭାବରେ ପାଳିତ ହୁଏ। ରଜ ପର୍ବ ଚାଷର ଆରମ୍ଭକୁ ସୂଚାଇଥାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ଆଷାଢ଼ ମାସ ଚତୁର୍ମାସ୍ୟା ବ୍ରତର ପ୍ରଥମ ମାସ। ଆଷାଢ଼ ମାସରେ ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୁଏ। ମାଟି ମା ହୁଏ ରଜସ୍ୱାଳା। କୃଷି ପ୍ରଧାନ ଦେଶ ଭାବେ ଖ୍ୟାତି ଲାଭ କରିଥିବା ଆମ ଦେଶରେ ମାଟି ମା ବହୁ କିସମର ଫସଲ ଫଳାଇ ଆମରି ହାତରେ ଅଜାଡ଼ି ଦିଏ। ମାଟିଏ ଯେମିତି ପ୍ରଜନନ ପୂର୍ବରୁ ବିଶ୍ରାମ ଆବଶ୍ୟକ କରେ, ସେମିତି ପ୍ରଜନନକ୍ଷମ ହେବାକୁ ଯାଉଥିବା ଧରିତ୍ରୀ ମାକୁ ମଧ୍ୟ 3 ଦିନ ବିଶ୍ରାମ ଦେବା ପାଇଁ ଏହି ପର୍ବ ଆରମ୍ଭ ହୋଇଥିବା ବିଷୟ କିମ୍ବଦନ୍ତୀ କହେ। ପହିଲି ରଜରେ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। 3 ଦିନ ଧରି ଧରଣୀ ମାତାକୁ ବିଶ୍ରାମ ଦିଆଯାଏ, ଯେଉଁଥିପାଇଁ ଭୂଖନନ ବାରଣ କରାଯାଇଥାଏ। ମାତୃଜାତି ମଧ୍ୟରେ ଉତ୍ସାହ, ଉନ୍ମାଦନା ଓ ନୂତନ ଶକ୍ତି ଜାଗ୍ରତ କରିବା ପାଇଁ ପାଳନ କରାଯାଇଥାଏ ରଜ ପର୍ବ। କୁମାରୀମାନଙ୍କ ପାଇଁ ରଜ ପର୍ବ ହେଉଛି ତାଲିମ ପ୍ରଦାନକାରୀ ପର୍ବ। ଆଷାଢ଼ର ପହିଲି ବର୍ଷାରେ ମାଟି ମାର ପ୍ରଜନନ ଶକ୍ତି ଜାଗ୍ରତ ହୋଇଥାଏ। ଏହି କାରଣରୁ ଧରଣୀ ମାତାକୁ ରଜସ୍ୱଳା ସ୍ତ୍ରୀ ସହିତ ତୁଳନା କରାଯାଏ। ଅବିବାହିତା ଝିଅଙ୍କ ପାଇଁ ଗର୍ଭଧାରଣ କ୍ଷମତା ପ୍ରାପ୍ତିର ଏକ ସାଙ୍କେତିକ ପର୍ବ ହେଉଛି ରଜ। ଜଣେ ନାରୀ ଭାବେ ଆଗାମୀ ଦିନରେ କିଛି କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ, ତାହା କୁମାରୀମାନଙ୍କୁ ଶିଖିବାକୁ ପଡ଼ିଥାଏ ଏହି ରଜ ପର୍ବ ପାଳନ ଅବସରରେ। କୁମାରୀମାନେ ରଜ ପର୍ବର ମଉଜ ଭିତରେ ଜଣେ ନାରୀର ଚଳଣି ତଥା ଆଚାର ସଂହିତାକୁ ବିଧି ଭାବେ ପାଳିଥାନ୍ତି ଏବଂ ଭବିଷ୍ୟତରେ ଯେତେବେଳେ ଝିଅଟିଏ ନାରୀ ଭୂମିକାରେ ଅବତୀର୍ଣ୍ଣ ହୋଇ କର୍ତ୍ତବ୍ୟ ସମ୍ପାଦନ କରେ, ଏହି ଆଚାର ସଂହିତା ତାକୁ ସହାୟ ହୋଇଥାଏ। ରଜ 3 ଦିନ ଧରି ରଜସ୍ୱଳା ନାରୀ ଭାବେ ଧରଣୀ ମାତାକୁ କଷ୍ଟ ନ ଦେଇ, ଭୂମିକର୍ଷଣ ନ କରି, ବିଶ୍ରାମ ଦେଲା ଭଳି କଟା ବଟା ଆଦି ଗୃହକର୍ମ ନ କରି କୁମାରୀମାନେ ବିଶ୍ରାମ କରନ୍ତି। ଠିକ୍ ସେହିପରି ଧରଣୀ ମାତା ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେବା ପାଇଁ ପ୍ରାଥମିକ ପ୍ରସ୍ତୁତି ଭାବେ ରଜ 3 ଦିନ ତାଙ୍କୁ ବିଶ୍ରାମ ମିଳିଥାଏ। ଝିଅ ବୋହୂମାନଙ୍କ ଭବିଷ୍ୟତ ସାଂସାରିକ ଜୀବନ ସୁଖମୟ କରିବାକୁ ରଜ ପର୍ବର କଳ୍ପନା କରାଯାଇଛି। ରଜ ପର୍ବର ବିଧିବିଧାନକୁ ସେମାନେ ନିଜେ ପାଳନ କରି ଜଣେ ମାତାର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଳାଇ ପାରିବେ ଏବଂ ଭବିଷ୍ୟତରେ ନିଜ ଝିଅମାନଙ୍କୁ ସ୍ୱ ଅନୁଭୂତିରୁ ଶିଖି ସାଂସାରିକ ନିୟମ ଶିଖାଇବେ। ଏହି ପର୍ବ ପାଳନ ବେଳେ ଘରର ଘରଣୀମାନେ ସାଧାରଣ କାମରୁ ଛୁଟି ନେଇ ନାନାଦି ଖେଳରେ ମାତନ୍ତି। ପହିଲି ରଜରେ ବହୁ ରକମର ପିଠାପଣା, ବିଶେଷ କରି ପୋଡ଼ ପିଠା ତିଆରି କରାଯାଇଥାଏ, ଯାହା ସହଜରେ ନଷ୍ଟ ହୁଏ ନାହିଁ ଏବଂ ଅଧିକ ଦିନ ରହିଥାଏ। ବିଭିନ୍ନ ପ୍ରକାର ପିଠାପଣା ଏକାଠି ଖାଇ ସମସ୍ତେ ମଜା କରିଥାନ୍ତି। କୁମାରୀ ଝିଅମାନେ ଅତି ଆନନ୍ଦରେ ଏହି ପର୍ବ ସମୟରେ ନୂଆ ଶାଢ଼ୀ ପିନ୍ଧି ପାଦରେ ଅଳତା ଓ ଅନ୍ୟ ଶୃଙ୍ଗାର କରି ରଜ ଦୋଳି ଖେଳ, ପୁଚି ଖେଳ ଆଦିରେ ସମୟ ଅତିବାହିତ କରିଥାନ୍ତି। ପୁଅମାନେ ଲୁଡୁ, ତାସ, ବାଗୁଡ଼ି ଆଦି ଖେଳି ଏହି ସମୟ କଟାଇଥାନ୍ତି। ଧରିତ୍ରୀ ମାକୁ ସମ୍ମାନ ଦେବା ପାଇଁ କୁମାରୀମାନେ ଏହି ଦିନ ଖାଲି ପାଦରେ ଚାଲନ୍ତି ନାହିଁ। ଅଧିକାଂଶ ସମୟ ଦୋଳିରେ ଝୁଲନ୍ତି ଏବଂ ପତ୍ର ନହେଲେ ଗୁଆ ଖୋଳପା କିମ୍ବା ଚପଲ ପିନ୍ଧି ଚଳପ୍ରଚଳ ହୁଅନ୍ତି। ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିବସ। ଏହା ବସୁଧା ମାତାଙ୍କ ଶୁଦ୍ଧ ସ୍ନାନ। ଏହା ଧରା ସ୍ନାନ, ମହାଲକ୍ଷ୍ମୀ ସ୍ନାନ ମହାଲକ୍ଷ୍ମୀ ଗାଧୁଆ ଓ ଶୁଦ୍ଧ ସ୍ନାନ ରୂପେ ମଧ୍ୟ ଜଣାଶୁଣା। ବଡ଼ି ସକାଳୁ ଶିଳପୁଆରେ ହଳଦୀ କନା ଗୁଡ଼ାଇ ସିନ୍ଦୁର କଜଳ ଦେଇ ଧରଣୀ ମାତାଙ୍କ ସ୍ୱରୂପକୁ ସଜାଇ ପିଢ଼ା ଉପରେ ସ୍ଥାପନା କରି କଳସରେ ଆମ୍ବଡାଳ ରଖି କ୍ଷୀର ଦେଇ ସ୍ନାନ କରାଯାଏ। ମାସିକ ଧର୍ମର ବିଧି ଅନୁଯାୟୀ ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ମାର୍ଗଶିର ଶେଷ ଗୁରୁବାର ଦିନ ବନ୍ଦ ହୋଇଥିବା ମହାଲକ୍ଷ୍ମୀ ପେଡ଼ି ଏହି ଦିନ ଖୋଲା ଯାଇଥାଏ। ରଜସ୍ୱାଳା ନାରୀ ସଦୃଶ 3 ଦିନ ଅସ୍ପୃଶ୍ୟ ହୋଇ ରହିବା ପରେ ଚତୁର୍ଥ ଦିନ ପ୍ରାତଃ କାଳରେ ସମାପନ ହୁଏ ଏହି ଶୁଦ୍ଧ ସ୍ନାନ ପର୍ବ। ଏହି ଦିନ ରଜ ପର୍ବର ଆନନ୍ଦ ଉଲ୍ଲାସ ଟିକେ ମଉଳି ଯାଇ ଆଧ୍ୟାତ୍ମିକତା ସ୍ଥାନ ନେଇଥାଏ। ଏହି ବସୁମତୀ ସ୍ନାନ ଦିବସରେ ଧରଣୀ ମାତା ପ୍ରତି ଭକ୍ତିଭାବ ଜାଗ୍ରତ ହୋଇଥାଏ। ମାଟି ମାତା ରଜସ୍ୱଳା ହୋଇ ଶୁଦ୍ଧ ସ୍ନାନ ପରେ ସୃଜନ କ୍ଷମତାଶୀଳା ଅର୍ଥାତ୍ ଶସ୍ୟ ବୀଜ ଧାରଣକାରିଣୀ ହୋଇପାରିଥାନ୍ତି। ରଜ ଗୀତ ଏହି ପର୍ବରେ ବୋଲାଯାଉଥିବା ଜଣାଶୁଣା ଗୀତ, ଯାହା ଆଗେ ଗାଁ ଗହଳିରେ ଜନ୍ମ ନେଇଥିଲା। ଲୋକମୁଖରେ ବୋଲାଯାଉଥିବା ଏହି ପୁରା ଗୀତର ପ୍ରଥମ ପଂକ୍ତିଟି ହେଲା, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ରଜରେ ପାନଖିଆ ଏକ ପୁରୁଣା ଓଡ଼ିଆ ପରମ୍ପରା। ପ୍ରୀତିର ବନ୍ଧନ ହେଉଛି ପାନ। ଭୋଜନ ଶେଷରେ ତାମ୍ବୁଳ ସେବା ଏକ ପାରମ୍ପରିକ ବ୍ୟବସ୍ଥା। ଓଡ଼ିଆଙ୍କ ଠାକୁର ବଡ଼ ଠାକୁର ଜଗନ୍ନାଥ ପ୍ରତିଦିନ ଭୋଜନ ଶେଷରେ ତାମ୍ବୁଳ ସେବନ କରି ନିଦ୍ରା ଯାଆନ୍ତି। ରଜ ସହିତ ପାନ ଯୋଡ଼ି ହେବା ପଛରେ କଥା ଅଛି। ଏହା ବନ୍ଧୁତାର ଡୋରିକୁ ସୁଦୃଢ଼ କରେ। ରଜରେ ଝିଅମାନେ ସମସ୍ତଙ୍କୁ ପାନ ଦବା ନବା କରିଥାନ୍ତି। ରଜ ପାନରେ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧଣିଆ, ଚାଉଳ, ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, କବାବ ଚିନି, ଚୁଆ, ପାନମହୁରି, ସୁବାସିତ ଜାଫ୍ରାନ କେଶର, ଖଇର ପରି 10ରୁ 12 ପ୍ରକାର ମସଲା ବ୍ୟବହୃତ ହୁଏ। ଏହାକୁ ବିଭିନ୍ନ ଢଙ୍ଗରେ ତ୍ରିଭଙ୍ଗୀ, ଚୌଭଙ୍ଗୀ ଆକୃତି ଦେଇ ଉପରେ ଲବଙ୍ଗ ଖୋସି ଅତି ସୁନ୍ଦର ଭାବେ ଥାଳିରେ ସଜାଇ ଦିଆଯାଏ। ସାଧାରଣ ଦିନର ପାନଠାରୁ ରଜ ପାନର ସ୍ୱାଦ ସ୍ୱତନ୍ତ୍ର। ସହର ହେଉ କି ଗାଁ, ମହିଳାମାନେ ଛୁଟି ପାଆନ୍ତି ନାହିଁ। ବର୍ଷ ସାରା ରୋଷେଇବାସ, ଅତିଥି ଚର୍ଚ୍ଚା, ଘରର ସମସ୍ତଙ୍କ ଦେହପାର ଯତ୍ନ ସବୁକିଛି କରିବାକୁ ହୁଏ ମହିଳାଙ୍କୁ। ତାଙ୍କ ଇଚ୍ଛା ହେଲେ ବି ସେମାନେ ବୁଲିବାକୁ ଯାଇପାରନ୍ତି ନାହିଁ ମୁକ୍ତ ଆକାଶ ତଳକୁ। ତେଣୁ ରଜ ପର୍ବ ସେମାନଙ୍କ ପାଇଁ ଏକ ବିଶେଷ ଅବସର ପ୍ରଦାନ କରିଥାଏ। ଯଦିଓ ଏହି ପର୍ବ କେବେ ଓ କିପରି ଆରମ୍ଭ ହୋଇଥିଲା ଆଜି ଯାଏଁ ତାହାର କୌଣସି ପ୍ରାମାଣିକ ତଥ୍ୟ ମିଳିନାହିଁ, କିମ୍ବଦନ୍ତୀରୁ କିନ୍ତୁ ଏହା ଅତି ପୁରାତନ କାଳରୁ ପାଳନ ହୋଇ ଆସୁଥିବାର ଜଣାଯାଏ। ରଜ ପର୍ବ ପୂର୍ବ ଓଡ଼ିଶାରେ ତଥା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅତ୍ୟନ୍ତ ଧୁମଧାମରେ ପାଳିତ ହୁଏ। ରାଜ୍ୟର ଅବିଭକ୍ତ ସମ୍ବଲପୁର, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ତଥା କେନ୍ଦୁଝର ଆଦି ଜିଲ୍ଲାରେ ମଧ୍ୟ ଏହା ଅଳ୍ପକେ ପାଳିତ ହୋଇଥାଏ।